ଯଦି ଆମେ ଦେଖିବା ଯେ ବିକାଶ ହେଇନାହିଁ 12.6 ଲକ୍ଷ ପିଲାଙ୍କର ବିକାଶ ହେଉନାହିଁ ସେମାନଙ୍କର ଗ୍ରୋଥକୁ ଦେଖନ୍ତୁ ଏନେମିକ୍ ଦେଖନ୍ତୁ ରକ୍ତହୀନତା ଦେଖନ୍ତୁ ଏ ଗୋଟେ ବେଜର ସମସ୍ୟା ଯେଉଁଟାକି ରାଜ୍ୟ ପାଇଁ ଗୋଟେ ଚିନ୍ତାଜନକ ସ୍ଥିତି କିନ୍ତୁ ୟା ପାଇଁ ସେମିତି କିଛି ସମସ୍ୟାକୁ ଟାକିଲ କରିବା ପାଇଁ ସମସ୍ୟାକୁ ଫେସ୍ କରିବା ପାଇଁ କିଛି ପ୍ରାବଧାନ ହେଉନାହିଁ ଆପଣ ଯେଉଁ ସମସ୍ୟା ଗୁଡ଼ା କହୁଛନ୍ତି ଏଗୁଡ଼ା ବଜେଟ୍ରେ ବ୍ୟବହାର କରିଦେଲେ ଏ ସମସ୍ୟା ଗୁଡ଼ାକର ସମାଧାନ ହେବନି ସେ ଡାକ୍ତର ଆପଣ ଯେଉଁ ଇନଫ୍ରାଷ୍ଟ୍ରକ୍ଚର କଥା କହୁଛନ୍ତି ଇନଫ୍ରାଷ୍ଟ୍ରକ୍ଚର ସବୁଠି ଅଛି ସେ PSC ର ଅଛି CSC ର ଅଛି ସବୁଠି ଅଛି ଡାକ୍ତର କେଉଁଠି କେହି ଯାଉନାହାନ୍ତି କି ସେ ଡାକ୍ତରମାନେ ଆମର ସେ ଯେଉଁ ବ୍ୟବସ୍ଥା ଅଛି ସେ ଅକ୍ଷୟ ସାହୁ ଯେଉଁ ଇନଫ୍ରାଷ୍ଟ୍ରକ୍ଚର କଥା କହୁଛନ୍ତି ଗ୍ରାମାଞ୍ଚଳରେ ଇନଫ୍ରାଷ୍ଟ୍ରକ୍ଚର ଅଛି ମୁଁ ଏଥିରେ ଆପଣଙ୍କ ସହିତ ଏଇଥିପାଇଁ ଏକମତ ହେଇପାରୁନି ଯେ PSC CSC ଗୁଡ଼ାକରେ ଇନଫ୍ରାଷ୍ଟ୍ରକ୍ଚର ଅଛି ଆଜ୍ଞା ଏଇଠି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ CT ସ୍କାନ୍ ମେସିନ୍ ନଥିଲା ଯେତେବେଳେ କରୋନା ହେଇଥିଲା ଲୋକମାନେ CT ସ୍କାନ୍ ଗୋଟେ କରିପାରୁନଥିଲେ ଆଉ ଇନଫ୍ରାଷ୍ଟ୍ରକ୍ଚର କେମିତି ରହିଛି ଆଉ ଯଦି ବଜେଟ୍ଟା ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିବନି ଲୋକଙ୍କ ବିକାଶରେ ଲୋକଙ୍କର ଡେଭଲପମେଣ୍ଟରେ ସହାୟକ ହେବନି ତାହେଲେ ସେ ବଜେଟ୍ କାହା ପାଇଁ ଇନଫ୍ରାଷ୍ଟ୍ରକ୍ଚର ମାନେ ନୁହେଁ ଯେ ଖାଲି ଆପଣଙ୍କର ମାନେ ଘର ଦ୍ୱାର ମେସିନ୍ ହେଇଗଲେ ବି ମେସିନ୍ କଟକରେ ବି ଏତେ ମେସିନ୍ କିଣା ହେଇକି ଥୁଆ ହେଇଛି ଯାହାକୁ ଚଲାଇବା ପାଇଁ ଲୋକ ନାହାନ୍ତି ତ ସେଇଠି ହେଉଛି ଗୋଟେ ଯେଉଁ ଆଡମିନିଷ୍ଟ୍ରେଟିଭ୍ ଲାକୁନା ରହୁଛି ଆମେ ମେସିନ୍ କିଣିଛେ ଆପଣ ପ୍ରତ୍ୟେକ ହସ୍ପିଟାଲ ଯିଏ ଯେଉଁ ମେସିନ୍ ଗୁଡ଼ାକ ଥୁଆ ହେଇଛି ତାକୁ କାରବାର କରିବା ପାଇଁ ଲୋକ ନାହାନ୍ତି ବହୁତ କୋଟି କୋଟି ଟଙ୍କାର ଖତ ଖାଉଛି ଆପଣଙ୍କର କଟକର ଏସ୍ ଆପଣଙ୍କର କ୍ୟାନ୍ସର ୟୁନିଟ୍କି ଯାଆନ୍ତୁ ଅନ୍ୟାନ୍ୟ ୟୁନିଟ୍କି ଯାଆନ୍ତୁ ସେ ମେସିନ୍ ଚଳାଇବା ପାଇଁ ବି ଲୋକ ନାହାନ୍ତି ତେଣୁକରି କାହିଁକି ଆମେ ଯେଉଁ ଡାକ୍ତର ନାହାନ୍ତି ଯେଉଁ ହସ୍ପିଟାଲରେ ଡାକ୍ତର ନାହାନ୍ତି କାହିଁକି ହ୍ୱାଇ ୟୁ ହ୍ୟାଭ୍ ଫେଲ୍ଡ ଟୁ ଉ ଦି ଡକ୍ଟର୍ସ ସେମାନେ ଆସିବେ ସେଠି ରହିବେ ତାଙ୍କ ପାଇଁ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ତାଙ୍କ ଭିତରେ ଯେଉଁ ବିଶ୍ୱାସ ଜନ୍ମେବାର ବ୍ୟବସ୍ଥା ଯେ ଆମ ସହିତ ତୁମେ ଚାକିରି କର ରୁହ ଏଇ କଥାଟା ସରକାର ଗୋଟେ କଲଚର କ୍ରିଏଟ୍ କରିପାରୁ ନାହାନ୍ତି ପୋଷଣ ନେଇକରି ଯେଉଁ ପ୍ରକାର ଯେତିକି ପଇସା ବ୍ୟବହାର କରାଯାଉଛି ଯଦି ସେଗୁଡ଼ା ସଠିକ୍ ଉପାୟରେ ଲୋକ ପିଲାମାନଙ୍କ ପାଖରେ ପହଞ୍ଚନ୍ତା ସେଗୁଡ଼ା ଅପପୃଷ୍ଟି ହୁଅନ୍ତା ନାହିଁ ନିକଟରେ ଆପଣ ଦେଖିଥିବେ ଯେ କିଛି ଆପଣଙ୍କର ୱେଲଫେୟାର ଅଫିସର ଯେଉଁମାନେ ଅଛନ୍ତି ସେମାନେ କିଭଳି ବନ୍ଧା ହେଲେ ଏବଂ କେତେଟା କେସ୍ରେ ବନ୍ଧା ହେଉଛନ୍ତି ଧରା ପଡ଼ୁଛନ୍ତି କିନ୍ତୁ ଯେଉଁଭଳି ଭାବରେ ଅପପୃଷ୍ଟିକୁ ରୋକିବା ପାଇଁ ଯେଉଁ ଆପଣଙ୍କର ଛତୁଆ ଇତ୍ୟାଦି ଦିଆଯାଉଛି ଯଦି ଗୋଟେ ଆପଣ ଗୋଟେ ଉପାନ୍ତ ଓ ଜିଲ୍ଲାକୁ ଯିବେ ତାହେଲେ ସେଠି ଜାଣିପାରିବେ ସେ ଛତୁଆ କିଏ ତିଆରି କରୁଛି ସେ ଛତୁଆର ମାନ କ'ଣ ରହୁଛି ସେ ଛତୁଆ ପହଞ୍ଚୁଛି କି ନାହିଁ କି ଏବଂ ମିଡ଼୍ ଡେ ମିଲ୍ ସ୍କିମ୍ରେ ଯଦି ଆପଣ ଦେଖିବେ ପ୍ରକୃତରେ ପିଲାମାନଙ୍କୁ ପହଞ୍ଚୁଛି କି ନାହିଁ ତାହା ମଧ୍ୟ ସେଇଟା ସ୍ପଷ୍ଟ ଭାବରେ ଜଣାପଡ଼ୁଛି ତେଣୁକରି ଗୋଟିଏ ଯେଉଁଠି ପ୍ରୋବ୍ଲେମ୍ଟା ରହୁଛି ସେଇଟା ହେଉଛି ଆଡମିନିଷ୍ଟ୍ରେଟିଭ୍ ଏଫିସିଏନ୍ସି ଲାଷ୍ଟ ମାଇଲ୍ ଡେଲିଭରି ଅଫ୍ ପବ୍ଲିକ୍ ସର୍ଭିସେସ୍ରେ ଆମେ ଫେଲ୍ କରୁଛୁ ତେଣୁକରି ବଜେଟ୍ରେ ଯାହା ବ୍ୟୟବରାଦ କରାଯାଉଛି ଯେଉଁ ଲକ୍ଷ୍ୟ ନେଇକରି ବ୍ୟୟବରାଦ କରାଯାଉଛି ସେଇଟା କୌଣସି ନା କୌଣସି ଜାଗାରେ ସେଇଟା ଆପଣଙ୍କର ଆଇଦର ବାଟମରଣା ହେଉଛି ବା ଗୋଟାଏ ଡିରେକ୍ସନ୍ ଲେସ୍ ହେଇକରି ଖର୍ଚ୍ଚ ହେଉଛି ବା ସେଠି ଆମେ ଦେଖିବା କିଛି ପଲିଟିକାଲ ଗୋଟାଏ ପାର୍ସିଆଲିଟି ନେଇକରି କିଛି ଲୋକଙ୍କ ପାଖରେ ପହଞ୍ଚୁଛି ଟାର୍ଗେଟେଡ଼ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହିଁ ତ ଏଇଟା ଗୋଟାଏ ଆମେ କହିପାରିବା ଯେ ସରି ଯେଉଁ ସୁପରଭିଜନ୍ ପାର୍ଟରେ ଆଡମିନିଷ୍ଟ୍ରେଟିଭ୍ ପାର୍ଟରେ ଗୋଟେ ବଡ଼ ଗ୍ୟାପ୍ ରହୁଛି ଯେଉଁ ଗ୍ୟାପ୍କୁ ସରକାରଙ୍କୁ ଇଏ କରିବା ପାଇଁ ପଡ଼ିବ ବଜେଟ୍ରେ ଯାହା ବି କିଛି ବ୍ୟୟବରାଦ କରାଯାଉଛି ସେଇ ବ୍ୟୟବରାଦଟା ହେଇଛି ପ୍ରପର୍ଲି ହେଇଛି କି ନାହିଁ ତାକୁ ମ୍ୟାପିଂ କରିବାର ଯେଉଁ ମେକାନିଜିମ୍ ସେ ମେକାନିଜିମ୍ ସରକାରଙ୍କ ପାଖରେ ଅଛି କିନ୍ତୁ ସେ ତା ମ୍ୟାପିଂ କରିକିରି କ'ଣ ପିକ୍ଚର ଆସିଲା ସେଇଟା ଜନସାଧାରଣଙ୍କ ପାଖକୁ ଆସୁନାହିଁ କାରଣ ଯେତେବେଳେ ସେ ପିକ୍ଚରଟା ଆସିବ ସେଇଟା ଗୋଟେ ବିକଳ ଚିତ୍ର ଆସିବାକୁ ପଡ଼ିବ ଏବଂ ସେ ଚିତ୍ରକୁ ସରକାରଙ୍କ ଦ୍ୱାରା ଆଦାୟ କରିବାକୁ ହେଲେ ଗୋଟେ ଆର୍ଟିକୁଲେଟ୍ ବିପକ୍ଷ ଦଳର ବା ବିପକ୍ଷ ଦଳର ନେତାମାନଙ୍କର ଆବଶ୍ୟକତା ରହିଛି ବିପକ୍ଷ ଦଳର ସାଂସଦ ଯେଉଁ ସଦସ୍ୟମାନେ ରହିଛନ୍ତି ସେମାନେ ଯଦି ପୁରା ଗୋଟେ ହିସାବ ନିକାଶ ଚାହିଁବେ ସରକାରଙ୍କ କତୁରୁ ଭେରି ଆର୍ଟିକୁଲେଟ୍ଲି ଆସେମ୍ବ୍ଲି ସରିଗଲା ତାପରେ ସେମାନେ ହିସାବ କିତାବ କରିବେ ବଜେଟ୍ରେ ଗତ ବର୍ଷ କେତେ ବ୍ୟବହାର ହେଇଥିଲା ଏ ବର୍ଷ କେତେ ବ୍ୟବହାର ହେଇଛି ତା ଦେହରୁ କେତେ ପରସେଣ୍ଟେଜ୍ ଖର୍ଚ୍ଚ ହେଇଛି କେଉଁ କେଉଁ ଏରିଆକୁ କେଉଁ କେଉଁ ଦିଗରେ ପାଇଁ ଦିଆ ହେଇଥିଲା କେଉଁ ହସ୍ପିଟାଲ ଇନଫ୍ରାଷ୍ଟ୍ରକ୍ଚର କ'ଣ ଥିଲା ଇନ୍ବିଟୁଇନ୍ କ'ଣ ହେଇଛି ଯଦି ଏଇଭଳି ଜବାବ ତଲବ କରିବେ ତାହେଲେ ଦେ କ୍ୟାନ୍ ୱେକ୍ ଦି ଗଭର୍ଣ୍ଣମେଣ୍ଟ